ମଧ୍ୟରେ ଆପଣ ଏଠି ଭିଡ଼ିକି ଆସୁନି ପୁରା ମାଧ୍ୟମରେ ଗୋଟେ ଖେଳନ୍ତୁ ପୁରାଟା ଆସୁନି ଆମର ଯେଉଁମାନେ ଅଛନ୍ତି ରେଫରୀ ମହୋଦୟ ମାନେ ଅଛନ୍ତି ତାଙ୍କର ଯେଉଁଟା ନିଷ୍ପତ୍ତି ହେବ ତାକୁ ଆପଣମାନେ ପାଳନ କରିକି ପୁରା ଖେଳୁଆଡ଼ ମନୋଭାବ ଦେଖେଇକି ଆପଣ ଖେଳନ୍ତୁ ଆମ ଜିଲ୍ଲା ପାଇଁ ଆପଣମାନେ ହେଉଛନ୍ତି ଗର୍ବ ଧନ୍ୟବାଦ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଆମ କମିଟି ତରଫରୁ ଦ୍ୱିତୀୟରେ ମୁଁ ଧନ୍ୟବାଦ ଦେବି ମୀନପତ ମହାନ୍ତି ମହୋଦୟଙ୍କୁ ପୂର୍ବତନ ଜିଲ୍ଲା ପରିଷଦ ଏବଂ ତାଙ୍କ ସହିତ ଅଛନ୍ତି ହରେ କୃଷ୍ଣ ନାୟକ ମହୋଦୟ ବିଜେଡି ପ୍ରେସିଡେଣ୍ଟ ବ୍ଲକ ବିଜେଡି ପ୍ରେସିଡେଣ୍ଟ ଆମ କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଶେଷରେ ଆମ ଗଣର ଅତି ପ୍ରିୟ ରୁଣ୍ଡୁ ହାସଦା ମହୋଦୟ ଆମର ସିଟିଂ ସରପଞ୍ଚ ସେ ତାଙ୍କୁ ମୁଁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ବିଶେଷ ଭାବରେ କହିବି ସେ ଯାହା ଖେଳଟା ହେଇପାରିବାର ନଥିଲା ଯାହା ସେ ତାଙ୍କର ବହୁତ ପ୍ରଚେଷ୍ଟାରେ ଆମକୁ ବହୁତ ସହଯୋଗର ହାତ ବଢ଼ାଇଥିବାରୁ ସେ ଯଦି ନଥାନ୍ତେ ବୋଧହୁଏ ଖେଳ ହେଇପାରିନଥାନ୍ତା ତେଣୁ ମୁଁ ବିଶେଷ ଭାବରେ ଆମ କମିଟି ତରଫରୁ ରୁଣ୍ଡୁ ହାଲଦା ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଶେଷରେ ସଭାକୁ ସାଙ୍ଗ କରାଗଲା ଜୟ ହିନ୍ଦ